ଆଜିର ସୁନ୍ଦର କାହାଣୀଟି ହେଉଛି ବଞ୍ଚିବାର ରହସ୍ୟ। ଆସନ୍ତୁ ଜାଣିବା। ବହୁତ ବର୍ଷ ତଳର କଥା। ଗୋଟେ ରାଜା ଥିଲେ। ସେ ପ୍ରତ୍ୟେକ ଦୋଷର ମୃତ୍ୟୁଦଣ୍ଡ ଆଦେଶ ଦେଉଥିଲେ। ଏହି କାରଣରୁ ଲୋକମାନେ ବହୁତ ରାଗି ଯାଉଥିଲେ ଏବଂ ସେହି ରାଜାଙ୍କୁ ବହୁତ ଭୟ ମଧ୍ୟ କରୁଥିଲେ। କିନ୍ତୁ ସେହି ରାଜାଙ୍କର ମଧ୍ୟ ଏକ ଭଲ ଗୁଣ ଥିଲା। କେହି ବ୍ୟକ୍ତି ଭାବରେ ତାର ଶେଷ ଇଚ୍ଛା ପୂରଣ କରୁଥିଲେ। ଥରେ ତାଙ୍କ ମନ୍ତ୍ରୀ କିଛି ଭୁଲ କରିଦେଲେ। ରାଜା ତାଙ୍କୁ ମଧ୍ୟ ଫାଶୀ ଦେବାକୁ ଆଦେଶ ଦେଲେ। ଯେତେବେଳେ ମନ୍ତ୍ରୀଙ୍କର ପରିବାର ସଦସ୍ୟ ଏକ ଜାଣିଲେ, ସେମାନଙ୍କର ଘରେ ଶୋକର ଛାୟା ଖେଳିଗଲା। ଫାଶୀ ଦିନ ପାଖେଇ ଆସିଲେ। ଫାଶୀ ଇଚ୍ଛା ବିଷୟରେ ପଚାରିଲେ। ମନ୍ତ୍ରୀ କହିଲେ, "ମହାରାଣା, ମୋତେ ଗୋଟେ ବର୍ଷ ପାଇଁ ଘୋଡ଼ା ଦିଅନ୍ତୁ।" ରାଜା ବହୁତ ରାଗିଗଲେ। ସେ କହିଲେ, "ତୁମର ବର୍ତ୍ତମାନ ଫାଶୀ ଦିଆଯିବ ଏବଂ ତୁମେ ମୋତେ ଘୋଡ଼ା କିପରି ମାଗୁଛ?" ତାପରେ ମନ୍ତ୍ରୀ କହିଲେ, "ମୋର ଏପରି ଏକ ଗୁପ୍ତ କଳା ଅଛି, ଯାହା ସାହାଯ୍ୟରେ ମୁଁ ଘୋଡ଼ାକୁ ଉଡ଼ୁଥିବା ଘୋଡ଼ା ତିଆରି କରିପାରିବି। କିନ୍ତୁ ଯଦି ମୁଁ ମରିଯାଏ, ତେବେ ଏହି ଗୁପ୍ତ କଳା ମଧ୍ୟ ମୋ ସହିତ ଚାଲିଯିବ।" ରାଜା ଭାବିଲେ, ଏହା କେବଳ ଗୋଟିଏ ବର୍ଷର କଥା। ଯଦି ମୋ ଘୋଡ଼ାରୁ ପ୍ରକୃତରେ ଉଡ଼ିବା ଆରମ୍ଭ କରେ, ତେବେ ମୁଁ ବହୁତ ଖୁସି ପାଇବି। କିନ୍ତୁ ଯଦି ଘୋଡ଼ା ଉଡ଼ି ନଥାଏ, ତେବେ ଗୋଟିଏ ବର୍ଷ ପରେ ତୁମର ଏହି ଦଣ୍ଡ ଅକ୍ଷୁଣ୍ଣ ରହିବ। ତାପରେ ମନ୍ତ୍ରୀ ନିଜ ଘରକୁ ଗଲେ। ଘରେ ପହଞ୍ଚିବା ପରେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଜୀବନ୍ତ ଦେଖି ବହୁତ ଖୁସି ହେଲେ। ମନ୍ତ୍ରୀଙ୍କର ପତ୍ନୀ ପଚାରିଲେ, "ଏସବୁ କିପରି ହେଲା?" ଏହାପରେ ମନ୍ତ୍ରୀ ପୁରା ଜାଣିବା ପରେ ତାଙ୍କୁ ପଚାରିଲେ, "କିନ୍ତୁ ଗୋଟିଏ ବର୍ଷ ପରେ କ'ଣ ହେବ?" ତେବେ ମନ୍ତ୍ରୀ କହିଲେ, "କିଏ ଗୋଟିଏ ବର୍ଷ ଦେଖୁଛି? ହୋଇପାରେ ଯୁଦ୍ଧ କରିବା ସମୟରେ ରାଜାଙ୍କର ହତ୍ୟା ହୋଇପାରେ, ନହେଲେ ବୋଧହୁଏ ଘୋଡ଼ା ମରିଯାଇପାରେ, ନହେଲେ ରାଜ୍ୟ ଅନ୍ୟ ରାଜ୍ୟଙ୍କ ନିକଟରେ ନିଜର ରାଜ୍ୟ ହରାଇ ପାରନ୍ତି।" ସାଙ୍ଗମାନେ, ଏହି କବିତାରୁ ଆପଣମାନେ କ'ଣ ଜାଣିଲେ, ନିଶ୍ଚିନ୍ତ ଜଣେଇବେ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଏଇଟା ଠିକ୍ କି ଭୁଲ, ନିଶ୍ଚିନ୍ତ ଜଣେଇବେ। ଆଜିର ସମୟ କାଲିକି ଆସିବ ନାହିଁ। ଆଜିର ସମୟ ଉପଭୋଗ କରି ଚାଲନ୍ତୁ। ଆଜିର ଜୀବନ କାଲିକି ନାହିଁ। ଲାଇକ୍ କରିବେ, ସବସ୍କ୍ରାଇବ୍